ମୁଁ ସୋମବାର ଆମିଷ ଖାଏନି, ମୁଁ ମଙ୍ଗଳବାର ଆମିଷ ଖାଏନି, ଗୁରୁବାର ମୁଁ ଆମିଷ ପିଆଜ ରସୁଣ ଛୁଏଁ ବି ନାହିଁ, ଶନିବାର ଦିନ ମୁଁ ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ବ୍ୟକ୍ତି ଏପରି କହିଥାନ୍ତି। କିନ୍ତୁ ସେମାନେ କେବେ ଭାବିଛନ୍ତି ଏହି ଦିନଗୁଡ଼ିକରେ ସେମାନେ କ'ଣ ସବୁ କରନ୍ତି, ତା'ର କେବେ ହିସାବ ରଖିଛନ୍ତି? ଆମେ ସମସ୍ତେ ନିଜକୁ ପ୍ରଶ୍ନ କରିବା ଦରକାର, ଆଜି ମୁଁ କାହାର କିଛି କ୍ଷତି କରିନି ତ? କାହା ମନରେ କିଛି କଷ୍ଟ ଦେଇନି ତ? ମୋ ପାଇଁ କେହି ଅପମାନ ହେଇନାହାନ୍ତି ତ? ଆଜି ମୁଁ କାହା ନାଁରେ ଚୁଗୁଲି କରିନି ତ? କାହାକୁ ଠକିନି ତ? ଏସବୁ ପ୍ରଶ୍ନର ଉତ୍ତର ଯାହା ବି ଆସିବ, ତାହା ହିଁ ତୁମର ବ୍ୟକ୍ତିତ୍ୱ ଅଟେ, ତୁମର ଅସଲ ପରିଚୟ ଅଟେ। ଯେଉଁ ଭଗବାନଙ୍କୁ ଖୁସି କରିବା ପାଇଁ ଆମେ ଆମିଷ ଛାଡ଼ୁଛେ, ଓଷା ବ୍ରତ ପୂଜା କରୁଛେ, ତା ପରଦିନ ପୁଣି ଜୀବ ହତ୍ୟା କରିକି ଆମିଷ ଭକ୍ଷଣ କରୁଛେ, ସେଇଟା କ'ଣ ଭଗବାନ ଦେଖୁନାହାନ୍ତି? ଭଗବାନ ତୁମର ପ୍ରତ୍ୟେକଟି କର୍ମର ହିସାବ ରଖୁଛନ୍ତି। ତେଣୁ ଗୋଟେ ଦିନ ପାଇଁ କିମ୍ବା ଗୋଟେ ମାସ ପାଇଁ ନୁହେଁ, ସବୁଦିନ ପାଇଁ ନିଜର ବାଣୀ ଏବଂ ନିଜର ଭୋଜନକୁ ଶୁଦ୍ଧ କରିବା ଦରକାର। ରାଧେ ରାଧେ।